ଜଗତସିଂହପୁର ଜିଲ୍ଲାର କାର୍ଯ୍ୟକାରିଣୀ ଚାଲିଛି ଏବଂ ସେହି ଅବକାଶରେ ଆମର ପ୍ରଶିକ୍ଷଣ ମଧ୍ୟ ଦୁଇଦିନିଆ ଚାଲିବ। ସେହି ଅବକାଶରେ ପାରାଦୀପ ନିର୍ବାଚନ ମଣ୍ଡଳୀର ପାରାଦୀପ ମ୍ୟୁନିସିପାଲିଟି ତଥା ବିଭିନ୍ନ ପଞ୍ଚାୟତର କଂଗ୍ରେସ ଏବଂ ବିଜୁ ଜନତା ଦଳରୁ ପ୍ରମୁଖ ନେତୃବୃନ୍ଦ, ସେ ଏକ୍ସ ସରପଞ୍ଚ, ଏକ୍ସ ନୋମିନି ଏସବୁ ଏବଂ ପ୍ରେଜେଣ୍ଟ ନୋମିନି ମଧ୍ୟ ତାଙ୍କ ସହିତ ବହୁ ସମର୍ଥକମାନଙ୍କ ସହିତ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ମୁଁ ଧନ୍ୟବାଦ ଜଣାଇଛି, ତାଙ୍କୁ ଅଭିନନ୍ଦନ କରୁଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଜଗତସିଂହପୁର ଜିଲ୍ଲାରେ ଶକ୍ତିଶାଳୀ ହେବ। ସେହିଭଳି ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଦୁଇଟି ପଞ୍ଚାୟତରୁ ମଧ୍ୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ତ ନିଶ୍ଚିତ ରୂପେ ଜଗତସିଂହପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଶକ୍ତିଶାଳୀ ହେବ। ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା, ଗରିବ କଲ୍ୟାଣ ଯୋଜନା, ସେ ନିଶ୍ଚିତ ରୂପେ ଲୋକଙ୍କ ପାଖରେ ଲୁଟ୍ ନ ହୋଇ ପହଞ୍ଚିପାରିବ। ଭାରତୀୟ ଜନତା ପାର୍ଟି ତାର ନେତାମାନେ ଏ ଦିଗରେ ଯତ୍ନବାନ ଅଛନ୍ତି। ନିଶ୍ଚିତ ରୂପେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଲୋକ ନିଶ୍ଚିତ ରୂପେ ଯେଉଁ ବର୍ତ୍ତମାନ ରାଜ୍ୟରେ ଦୀର୍ଘ ଦିନର ଯେଉଁ ସରକାର ଚାଲିଛି, ଓଡ଼ିଶାର ଜନସାଧାରଣଙ୍କୁ ପ୍ରତାରିତ କରିଛି। ସେ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରିତାରେ ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର ଦେଇଛି। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ସେ ସାମାନ୍ୟ ବାର୍ଦ୍ଧକ୍ୟ ଭତ୍ତାଟିଏ ହେଉ, ଇଏ ବିଭିନ୍ନ ଯୋଜନାକୁ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ହୋଇଛି, ତାର ଜବାବ ପଞ୍ଚାୟତ ନିର୍ବାଚନରେ ଦେବେ। କାର୍ଯ୍ୟକାରିଣୀ ଜରିଆରେ ଜିଲ୍ଲା ନେତୃମଣ୍ଡଳୀଙ୍କ ଜରିଆରେ ଆମେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ ସଂଗଠିତ ଶକ୍ତିରେ ପରିଣତ କରିବା ପାଇଁ ଇଏ ହେଉଛି ଆମର ଚେଷ୍ଟା, ଯେଉଁଥିପାଇଁ ଜିଲ୍ଲା କାର୍ଯ୍ୟକାରିଣୀ ଆରମ୍ଭ କରାହୋଇଛି। ଅପରପକ୍ଷରେ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବହୁ ବିଜୁ ଜନତା ଦଳ ଏବଂ କଂଗ୍ରେସର ନେତାମାନେ ଆମ ଦଳରେ ଆଜି ସାମିଲ ହୋଇଛନ୍ତି। ଏକ୍ସ ସରପଞ୍ଚ, ଏକ୍ସ ନୋମିନି, ବର୍ତ୍ତମାନର ସମିତି ସଭ୍ୟ ଏବଂ ବହୁ ମାନଗଣ୍ୟ ଲୋକ ବିଭିନ୍ନ ପଞ୍ଚାୟତରୁ ଆଜି ସାମିଲ ହୋଇଛନ୍ତି, ଯେଉଁ କାରଣରୁ ଆମର ପାରାଦୀପ, ତିର୍ତ୍ତୋଲ, ଏରସୁଆ, ବାଲିକୁଦା, ଜଗତସିଂହପୁର ବିଧାନସଭା କ୍ଷେତ୍ରରେ ଆମର ଭାରତୀୟ ଜନତା ପାର୍ଟିର ଶକ୍ତିର ଅଭିବୃଦ୍ଧି ହେଉଛି ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଲ ଫଳ ପ୍ରଦର୍ଶନ କରିବ। ଅଧିକ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଆମେ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଦଖଲ କରିବା ପାଇଁ ଆମେ ମଧ୍ୟ ଉଦ୍ୟମରେ ଅଛୁ। ପ୍ରାୟ ମୋଟାମୋଟି 150ରୁ ଉର୍ଦ୍ଧ୍ୱ ଲୋକ, ଯେଉଁମାନେ ମୁଖିଆ ମୁଖିଆ ଲୋକ ବିଭିନ୍ନ ପଞ୍ଚାୟତର, ସେହିମାନେ ଆଜି ସାମିଲ ହୋଇଛନ୍ତି, ଯାହାଫଳରେ ବିଜେପି ଏଠି ଶକ୍ତିଶାଳୀ ହେବାର ସମସ୍ତ ସମ୍ଭାବନା ତିଆରି ହୋଇଛି ଏବଂ ବିଜୁ ଜନତା ଦଳର କୁଶାସନ ବିରୁଦ୍ଧରେ ଯେଉଁ ଜନମତ ବର୍ତ୍ତମାନ ତିଆରି ହୋଇଛି ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜନକଲ୍ୟାଣକାରୀ ଯୋଜନାଠୁ ଆରମ୍ଭ କରି ଯେଉଁଭଳି ଭାବରେ ଲୋକଙ୍କର ହିତ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି, ନରେନ୍ଦ୍ର ମୋଦିଙ୍କ ଜନପ୍ରିୟତା ଆଧାରରେ, ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କ ଜନପ୍ରିୟତା ଆଧାରରେ ଏଠି ବିଜେପିରେ ବହୁ ଲୋକ ଆଜି ମିଶୁଛନ୍ତି ଏବଂ ଆଜି ମମିତା ମେହର ହତ୍ୟାକାଣ୍ଡଠୁ ଆରମ୍ଭ କରି ବିଭିନ୍ନ ଦୁର୍ନୀତି ଯେଉଁଭଳି ଭାବରେ ଓଡ଼ିଶା ରାଜନୀତିକୁ କଳୁଷିତ କରିଛି, ତା ବିରୁଦ୍ଧରେ ଜନମତ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଥିବା ବିଜୁ ଜନତା ଦଳ ବିରୁଦ୍ଧରେ ତିଆରି ହୋଇଛି। ତେଣୁ ସେ ଦୃଷ୍ଟିକୋଣରୁ ବିଜେପି ବର୍ତ୍ତମାନ ସୁଦୃଢ଼ ହେବାକୁ ଯାଉଛି ଏବଂ ଭଲ ସଂଗଠିତ ଶକ୍ତିରେ ପରିଣତ ହେବାକୁ ଯାଉଛି। କାର୍ଯ୍ୟକାରିଣୀ ବୈଠକ ଥିଲା, ବୈଠକରେ ଆମର ରାଜ୍ୟ ସଭାପତି ସମୀର ଭାଇ ଆଜି ଯୋଗଦାନ କରିଥିଲେ। ସେହି ପରିପ୍ରେକ୍ଷୀରେ ଆମ ପାରାଦୀପ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ବର୍ତ୍ତମାନର ମଧ୍ୟ ସମିତି ସଭ୍ୟ, କୁଜଙ୍ଗ ବ୍ଲକର ସବୁ ବରିଷ୍ଠ ନେତା ଏବଂ ମ୍ୟୁନିସିପାଲିଟିର ମଧ୍ୟ କଂଗ୍ରେସର କାଉନସିଲର ପ୍ରାର୍ଥୀଙ୍କ ସହିତ ବହୁ କଂଗ୍ରେସ କର୍ମୀ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ନିଶ୍ଚିତ ଭାବରେ ଆଜି ଯେଉଁ ମିଶ୍ରଣ ପର୍ବ ହେଲା, ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଲା। ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ। ପଞ୍ଚାୟତ ନିର୍ବାଚନ ପାଇଁ ବହୁ ମୁଦ୍ଦା ଅଛି। ଦୀର୍ଘ 21 ବର୍ଷ ଧରି ଗୋଟେ ସ୍ଥିର ସରକାର ଶାସନ କଲାପରେ ମଧ୍ୟ
ପାରାଦୀପରେ ଆଖି ଦୃଶିଆ ବିକାଶ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ସବୁ କ୍ଷେତ୍ରରେ ଦୁର୍ନୀତି ଏବଂ ମୋଦିଜୀ ଯେଉଁ ଗରିବ କଲ୍ୟାଣକାର ଯୋଜନା ସବୁ ଯେଉଁ ଦେଇଛନ୍ତି ସେ ସବୁଥିରେ ଦୁର୍ନୀତି। ଏ ସବୁ ମୁଦ୍ଦାକୁ ଭାରତୀୟ ଜନତା ପାର୍ଟି ଧରି ପଞ୍ଚାୟତ ନିର୍ବାଚନରେ ଓହ୍ଲାଇବ ଏବଂ ଗାଁ ଗାଁରେ ଏ ବିଷୟରେ ମଧ୍ୟ ଚର୍ଚ୍ଚା କରିବ। ନିଶ୍ଚିତ ଭାବରେ ଲୋକଙ୍କର ମତ ଏଥର ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।